मामु तमे जम्मारो व्यस्त हुओनी से गोबरा बेहरा को एमिति पाने देबी से जो चारि हात आगु गासिनी कि हां एका बेले के आठ हात पछु को पळेई बाबा आउ खेना किछि न ग आउ तमे वाड़ी बसिबो आमे को छाड़ी दबु तमे बोपार को आमे को पंक का दबो पुष्पराज चोड़ांगना ଏତିକି ଧନ ତୁ ଯଦି ହନୁମାନ ଚାଳିଶା ଘୋଷିଥାନ୍ତୁ ଆଉ ଟିକେ ତୋର ହାଇଟ୍ ବଢି ଯାଇଥାନ୍ତା ତୁ କିଏ ରେ ବାପା କୁଆଡ଼େ ଆଇଛୁ କ'ଣ ମୋତେ କହିଲୁ ଛାଡ଼ିବୁନି ମାରିଦେବୁ କ'ଣ କହିଲୁ ହଁ କିଏ ତୁ ଆଣି ଉପରକୁ ଲେବୁଲ କା ହଁ ଆରେ ଆରେ ଏମିତି କ'ଣ ସି ସା ହଉଛ କି ତେଲୁଗୁ ଫିଲ୍ମ ଭଳିଆ ମୁଁ ରାତିରେ ବି ସି କରିଦେବି ବେଳେବେଳେ ଛି ଛୋଟ ଛୁଆଟା ଗୋଟେ ପଳେଇ ଆଇଛି ଅଇ ତମ କ'ଣ ମୋତେ ଗୋଟେ ଧମକ ଦେଲ କଥା କ'ଣ କି ବାବାରେ ଘରକୁ ଯା ପଚାର କାହିଁକି ମାନେ ବୁଝିପାରିଲିନି ବୁଝେଇ ଦଉଛି କଣ କରିବି ସିଧା ତା ବା ଗୋଟେ ତାପରେ ବାଡ଼ି ଧରି ସେଇ ବାଡ଼ି ଧରି ଘରକୁ ଆରେ ହେ ତମେ କଟାକଟି କେତେ କାଟିଛି ଅୟୋ ତମେ ଏଡ଼େ କାଟିଲା ବାଲା ହଁ ତମେ ଏଡ଼େ କାଟିଲା ବାଲା ଦେଖିବା ହାତ ଦେଇକି ଦେଖାଅ ଚିହ୍ନି ନ ମତେ ମୁଁ ହେଲି ବାବୁଲା ଜେନା ସରକାରୀ ଦଳୀୟ ଟୋକା ହେଲା ଓଡ଼ିଶାର ୱାନ୍ ପିସ୍ ବାବୁଲା ଜେନା ବାବୁଲା ପୁଷ୍ପରାଜାନା ଚଡ଼େଙ୍ଗାନା ମୋ ନାଁଟା ନାଁଟା ଏଇଟା ପୁଷ୍ପରାଜା ତାପରେ ହେଟା କ'ଣ କହୁଛ ସେଇଟା ଏଇଟା କଡ଼ା ହିନ୍ଦୀ ତମକୁ ଶହେ ଥର କହିଲାଣି କଡ଼ା ହିନ୍ଦୀ ତମେ ମୋତେ କ'ଣ ଭାବୁଛ କି ମୁଁ କିଏ ତମେ ତାହେଲେ ଗୋବରା ନୁହେଁ କ'ଣ ତମେ ତାହେଲେ ଗୋବରା ବେହେରା ନୁହେଁ ଗୋବରା ବେହେରା କୋଉ ଗୋବରା ବେହେରା ମୁଁ କହିଲି ଜାଣିଗଲି ଆଉ କହିବିନି ତ ବାସ୍